ଖଣିଜ ସମ୍ପଦ ଭରା କାଶୀପୁର ଅଞ୍ଚଳରେ ବିକାଶ ପାଇଁ ଅର୍ଥର ଅଭାବ ନାହିଁ ଏଭଳି ସ୍ଥିତିରେ କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ନୀତିଦିନିଆ ସଡ଼କ ନଥିବା ହେତୁ ପ୍ରତିବର୍ଷ ଜନନୀ ଯନ୍ତ୍ରଣାର କରୁଣ କାହାଣୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ସେଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି କାଶୀପୁରଠାରେ ସେହି କ୍ରମରେ ଆଜି ମଧ୍ୟ ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଅନ୍ତର୍ଗତ ଦୁର୍ପାଇ ଗ୍ରାମରେ ଯେଉଁ ଗାଁକୁ ପକ୍କା ରାସ୍ତା ନଥିବା ହେତୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ ତିନି କିଲୋମିଟର ଷ୍ଟ୍ରେଚର ବୁହା ହୋଇ କାଶୀପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା କାଶୀପୁର ଏକ ଶିଳ୍ପ ସମୃଦ୍ଧି ବ୍ଲକ ଭାବେ ପରିଚିତ ଏଠାରେ ବିକାଶ ପାଇଁ ଅର୍ଥର ପ୍ରତିବନ୍ଧକ ନାହିଁ କିନ୍ତୁ ଏ ଦିଗରେ ନେତୃବୃନ୍ଦ କି ପ୍ରଶାସନର ଆନ୍ତରିକତା ନଥିବା ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି सूचना अनुजी दुरपूर्लीमा चौक प्राय तिन किलोमिटर नीतिदिन सडक नभएको फलै श आम्बुलान्सर ड्राइभर परीक्षित नायक आम्बुलान्सको सठार छाडि चली दुरुपाई ग्राम अभिमुखे बाँडिए ଗାଁରେ ପହଞ୍ଚିବା ବେଳକୁ ସୁଧା ମାଝି ପ୍ରସବ ବେଦନାର କଷ୍ଟ ଆରମ୍ଭ ହୋଇଯାଇଥିଲା ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଅନୀଲ ନାୟକ ଓ ତାଙ୍କ ସ୍ବାମୀ ରାମଚନ୍ଦ୍ର ସହିତ ମହିଳା ସ୍ୱାସ୍ଥ୍ୟକର୍ମୀ ଜେମାମଣି ସେଠୀ ଓ ଆଶାକର୍ମୀ ହେରାବତୀ ବିଶୁଇ ସହଯୋଗରେ ଗର୍ଭବତୀ ସୁଧା ମାଝୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା ତାପର ବିଷୟ ଏଭଳି ଘଟଣା ବାରମ୍ବାର ପ୍ରତି ମାସରେ ହେଉଥିବା ବେଳେ କାଶୀପୁର ବ୍ଲକର ଅନେକ ଦୁର୍ଗମ ଗ୍ରାମକୁ ଅଦ୍ୟାବଧି ପକ୍କା ରାସ୍ତା ନିର୍ମାଣ ହୋଇପାରୁନି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଦୁର୍ଗମ ଅଞ୍ଚଳବାସୀଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ଓ ପକ୍କା ସଡ଼କ ନିର୍ମାଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି

এলবেল গাড়ী ৰোল তৰিকিনি তেতিয়া আনিলো প্লেট যায় নাই কেনে যায় বাটটো হাবলো ৰাস্তাটো নাই টেকি কৰি তনলো মই কৰি কাশীপুৰৰ গোলকবিহাৰী সামন্তৰাইপ ফ প্ল